13 ବର୍ଷର ପିଲା ହ୍ୟାକ୍ କଲା ବାପା ମାଙ୍କ ମୋବାଇଲ ଫୋନ, ଅଶ୍ଳୀଳ ଫଟୋ ପୋଷ୍ଟ କଲା ବାପା ମାଙ୍କ ଆକାଉଣ୍ଟ ଉପରେ, କଲା ସାଇବର ଆଟାକ୍, ସେମାନଙ୍କ ଫୋନରୁ ଡିଲିଟ୍ କରିଦେଲା ସବୁ ଡାଟା, ସାଙ୍ଗମାନଙ୍କ ମାଧ୍ୟମରେ ଧମକାଇଲା ବାପା ବୋଉଙ୍କୁ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଏହି କୁଳାଙ୍ଗାର ପୁଅ ଧରାପଡ଼ିଛି ରାଜସ୍ଥାନ ଜୟପୁର ସହରରେ। ଅନଲାଇନ୍ ଗେମିଂ ନିଶା ଏହି କୁନି ପିଲାଟିକୁ କରିଦେଲା ସାଇବର କ୍ରିମିନାଲ। ଏକ ସପ୍ତାହ ତଳେ ଜୟପୁର ସହରରେ ହରମଡ଼ା ପୋଲିସ ଷ୍ଟେସନରେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାକିଂ ନେଇ ଅଭିଯୋଗ କରିଥିଲେ ଗୋଟିଏ ପରିବାର। ସାଇବର ସେଲ୍ ପରିବାରର ସମସ୍ତ 3 ଫୋନ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତରୁ ଜଣାପଡ଼ିଲା ପରିବାରର ଏକୈ ରବଳା ବିଶିକେଶନ ପ୍ରକୃତରେ ହେଉଛି ନାଟର ଗୋବର୍ଦ୍ଧନ। ପଚରାଉଥିବା ବେଳେ ପିଲାଟି ପୋଲିସକୁ ଦେଇଛି ସାଂଘାତିକ ତଥ୍ୟ। ପିଲାଟି ମୋବାଇଲରେ ଦିନରାତି ଖେଳୁଥିଲା ଅନଲାଇନ୍ ଗେମ୍। ହଠାତ୍ ତା ପାଖକୁ ଆସିଲା ଏକ ଲିଙ୍କ। ଏହି ଲିଙ୍କରେ ସେ ନିଜର ଓ ପରିବାର ବିଷୟର ସମସ୍ତ ତଥ୍ୟ ଓ ଓଟିପି ସେୟାର କରିଥିଲା। ଏହାପରେ ପିଲାଟି ଫସି ଯାଇଥିଲା ଅନଲାଇନ୍ ହ୍ୟାକରଙ୍କ ଫାସରେ। ପିଲାଟି କହିଛି ହ୍ୟାକର ଯାହା କହୁଥିଲା ସେ ଠିକ୍ ସେୟା ହିଁ କରୁଥିଲା, କଥା ନ ମାନିଲେ ପରିବାର ଲୋକଙ୍କୁ ହତ୍ୟା କରାଯିବ ଏହି ଧମକ ପାଉଥିଲା ପିଲାଟି। ପିଲାଟି ନିଜ ପିତାମାତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ହ୍ୟାକ୍ କରି ଅଶ୍ଳୀଳ ଫଟୋ ପୋଷ୍ଟ କରୁଥିଲା। ଧରାଯିବା ପଡ଼ିବା ଭୟରେ ସାଙ୍ଗମାନଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ବାପା ମାଆଙ୍କୁ ଧମକାଉଥିଲା। ଘର ଲୋକଙ୍କ ଉପରେ କିଏ ଗୁପ୍ତ ନଜର ରଖିଛି ବୋଲି ମିଛରେ ଭୟ ସୃଷ୍ଟି କରିବା ପାଇଁ ଘରେ ବିଭିନ୍ନ ସ୍ଥାନରେ ଲଗାଇଥିଲା ମାଇକ୍ରୋଚିପ୍। ପିଲାଟିର କଥାର ସତ୍ୟତା କେତେ ଜାଣିବା ପାଇଁ ପୋଲିସ ଚଳାଇଛି ତଦନ୍ତ। ହେଲେ ମୋବାଇଲ ଫୋନ୍ ଓ ଗେମିଂ ନିଶା ପିଲାଙ୍କୁ କରୁଛି ନାଶ, ଏ କଥା ନିରାଟ ସତ। ଜୟପୁରର ଏହି ଛୁଆ ଏହାର ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।